ଜଗନ୍ନୀ ଝିଅ ପାଇଁ ମାର ଲଢି ପିହୁକୁ ଖୋଜିବା ପାଇଁ ନିବେଦନ। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ଘର ସମ୍ମୁଖରେ ଧାରଣା। ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ଜଣାଇଲେ କୁହା, ଜୋର ଧରିଲା ଜଷ୍ଟିସ ଫର ପିହୁ କ୍ୟାମ୍ପେନ। ଯାଜପୁର ବିଞ୍ଚାରପୁରର କୁନି ଝିଅ ପିହୁ ଅଗଷ୍ଟ ମାସରୁ ପୋଲିସ ଖୋଜୁନି। ସ୍ୱତନ୍ତ୍ର ଅଭିଯାନରେ ଯାଜପୁରର 63 ପିଲା ଠାବ ହେଲେ ପିହୁର ଖୋଜ ଖବର ନାହିଁ। ମା ମୋନାଲିସା ନାୟକ ଝିଅକୁ ନ୍ୟାୟ ଦେବା ପାଇଁ ଯାଜପୁରରେ ନିରାଶ ହେବା ପରେ ରାଜଧାନୀରେ ଆସି ଗୁହାରି କରିଛନ୍ତି। ପ୍ରଥମେ ସେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଘର ସମ୍ମୁଖରେ ଧାରଣା ଦେଇଥିଲେ, ହେଲେ ସେଠୁ ନିରାଶ ହେବା ପରେ ପିହୁର ମା ଓ ଜେଜେମା ପହଞ୍ଚିଥିଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପାଖରେ। ସୁନ୍ଦରଣୀ ମ୍ୟାଡାମ ତ ଆମକୁ ପ୍ରତିଶ୍ରୁତି ଦେଲେ, ସେ ବି କ'ଣ କ୍ରାଇମବ୍ରାଞ୍ଚଙ୍କ ସହିତ ବି କ'ଣ କଥା ହେଲେ କହିଲେ ଆମେ କହିଦେଇଛୁ, ଏସ୍ପିଙ୍କ ସହିତ ବି କଥା ହେଉଛୁ, ତ ଆମେ ଠିକ୍ରେ ଚାଲିଛୁ, ତ ଆମେ ବିଶ୍ୱାସ ଭରସା ନେଇକି ପୁଣି ଯାଉଛୁ। ସାତ ଦିନ ଭିତରେ ଯଦି କୌଣସି କିଛି ଉଚ୍ଚତରର ତଦନ୍ତ ପାଇଁ ସିଫାରିଶ ନ କରିବେ ତ ତାପରେ ବିଧାନସଭା ଆଗରେ ଧାରଣା ବସିବୁ, ତ ଏଠି ଯଦି ନ ହେଲା ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ବର୍ତ୍ତମାନ ଏସ୍ପିଙ୍କ ସାର୍ଙ୍କ ସହିତ କଥା ହେଲେ ସେ କହିଲେ କି ହଁ ଆମ ଟିମ୍ ଫର୍ମାଟ୍ କରିଦେଇଛୁ, ଆଉ ଟିମ୍ ବି ଆଉଟ୍ ଅଫ୍ ଷ୍ଟେଟ୍ ଯାଇଛନ୍ତି, ଆଉ ଆମେ ଲାଗିଛୁ, ଆମେ ଯାଉଛୁ ତାଙ୍କ ପାଖକୁ, ଯାଉଛୁ କମିଶନ ପାଖକୁ ଯାଉଛୁ। ସେ ଯେହେତୁ କହିଥିଲେ କି ଉଚ୍ଚସ୍ତର ତଦନ୍ତ ପାଇଁ ସୁପାରିଶ କରିବ ବୋଲି, କାହିଁକି କରିନଥିଲେ? ତ ଆମେ ତାଙ୍କ ସହିତ କଥା ହେବୁ, ତା ନେକ୍ସଟ ଆମେ କାର୍ଯ୍ୟକ୍ରମ ରଖିମୁ କ'ଣ, ଆଉ ଆମ ଟାଇମ୍ ନେବେ, ତା ଭିତରେ ନକଲେ ଆମେ ଆସିମୁ ଫେର ଥରେ ମନ୍ତ୍ରୀଙ୍କ ଆବାସକୁ। ପୋଲିସକୁ ମଧ୍ୟ ଏସ୍ପିଙ୍କୁ ମଧ୍ୟ ମୁଁ ତ ଅଧିକାଂଶ ସମୟରେ ସେ ସମ୍ପର୍କରେ ଆଲୋଚନା କରୁଛି, ଫଲୋଅପ୍ ମଧ୍ୟ ଫଲୋଅପ୍ରେ ଅଛି, ଏବଂ ମୁଁ କ୍ରାଇମବ୍ରାଞ୍ଚ ଆଇଜିଙ୍କ ସହିତ ମଧ୍ୟ ମୁଁ କଥାବାର୍ତ୍ତା କରିଛି। ଖୁବ୍ ଶୀଘ୍ର ଯେମିତି ଯାହା ବି କ୍ଲୁ ମିଳିବ କେମିତି ତାକୁ ରେସ୍କ୍ୟୁ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ହେବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ବଡ଼ ପ୍ରଶ୍ନ, କାହିଁକି ପିହୁକୁ ଖୋଜିବାରେ ତତ୍ପରତା ଦେଖାଇଲାନି ଯାଜପୁର ପୋଲିସ? କାହିଁକି ପିହୁର ମାଙ୍କୁ ଦେଲା ମାନସିକ ନିର୍ଯାତନା? ଝିଅକୁ ଖୋଜିବା ବଦଳରେ କହିଲେ ନାଟକ କରୁଛି, ପରି ଘଟଣାରେ ଯାହା ହେଲା ପିହୁ କେସ୍ରେ ବି ସେୟା। ଗରିବ ବୋଲି ଏମାନଙ୍କ ପିଲାଙ୍କ ଜୀବନର କ'ଣ ମୂଲ୍ୟ ନାହିଁ? ସ୍ୱତନ୍ତ୍ର ଅଭିଯାନ କ୍ରାଇମବ୍ରାଞ୍ଚ ଖୋଜିଛି 894 ପିଲା, ଯେତେବେଳେ କି ନିଖୋଜ ଅଛନ୍ତି 27,000 ପିଲା, ଯାହାକୁ ନେଇ ପ୍ରଶ୍ନ ଉଠିଛି। ମୂଳ କଥା ହେଲା ପୋଲିସ ଡିପାର୍ଟମେଣ୍ଟ କୌଣସି ସ୍ପେଶାଲ ଡ୍ରାଇଭ କରିନାହିଁ। କେଉଁଠି ସ୍ପେଶାଲ ଡ୍ରାଇଭ ହେଲା ଆମେ ଜାଣିପାରିଲୁନି କେମିତି? ପୋଲିସ ଡିପାର୍ଟମେଣ୍ଟ ତ ଯାହା କରିବା ଆଗରୁ ଗଣମାଧ୍ୟମ ଆଗରେ ଅଭେସାର ଆସିକରି 3-3 ବକ୍ତବ୍ୟ ଦେଉଛନ୍ତି, ଯାହା କରୁନାହାନ୍ତି ତାକୁ ବି ଗଣମାଧ୍ୟମ ଆଗରେ କହୁଛନ୍ତି, ତେଣୁ ସ୍ପେଶାଲ ଡ୍ରାଇଭ କେତେବେଳେ କଲେ କେହି ଦେଖିପାରିଲେନି। ଏଇଟା ଲାଗୁଛି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା, ଆଉ ଗୋଟେ ମିଥ୍ୟା ଇଏ କହୁଛନ୍ତି ଯିଏ ହାଇକୋର୍ଟ ନାଁ ନେଇକି SIT ତଦନ୍ତ କୋର୍ଟ ମନିଟର୍ଡ ବୋଲି କହିପାରୁଛି, ସେ କେଉଁ ପ୍ରକାରର ବି ମିଛ କହିପାରେ? ମୁଁ ଭାବୁଛି ଏଙ୍କର କାହାକୁ ଭୟ ନାହିଁ। ବାକି 26,000 ଅଧିକ ପିଲାଙ୍କୁ କେବେ ଖୋଜିବ ଓଡ଼ିଶା ପୋଲିସ? ଯେଉଁମାନଙ୍କୁ ଠାବ କରାଯାଇଛି ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଅପହରଣ କରାଯାଇଥିଲା, କେତେ ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ? ନା ଇଏ କେବଳ ଭୁଆଁ ବୁଲା ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁ ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।